हाय फ्रेंड्स, आज गोटे आम नुआ जर्नी रे बाहरी पड़चु। ठीक 4टा टाइम रे आम आज बाहरी ढेंकानाल स्टाडियम पाखर नयागढ़ कंटिलो नीलमाधव एवं फास्ट जर्नी करूँ। तापर अलग किसी प्रोग्राम अच्छी तो फास्ट जर्नी आम ढेंकानाल स्टार्ट हो ढेंकानाल स्टाडियम पाखर। Since my hair got cut and dyed, and I've had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I ठंडा जो गोटे जगार रही जाइए चाह टी पीकिना एवं बाहर आम जर्नी रे फास्ट जीवु आम नुआपाटना कलापाट अच्छा तो से फास्ट दर्शन करना तापर आम बाहर जीवु नयागढ़। तो ये आम फास्ट टी टी पी कर स्टार्ट कर जर्नी। पहुँच नुआपाटनार माँ कलापाट पाखे माँ को फास्ट दर्शन करा तेज आम जा नयागढ़ कंठिलो नीलमाधव को। तो ये फास्ट माँ को दर्शन करवा ठीक 5:30 टाइम होती तो मॉर्निंग टाइम हो गला। एवं माँ चलती बेश तो फास्ट आम मंदिर भ्यू देखी नवा तापर माँ को दर्शन करवा। यहाँ से माँ कलापाट मंदिर माँ कलापाट लिखाई मंदिर उपरକୁ ଯିବୁ। सुंदर परिवेश रोड साइड रे नुआपाटनार यहाँ अवस्थित माँ कलापाट मंदिर। तो देखते माँ द्वार बंद अच्छी माँ बेश चलती है बेश सरला माँ को दर्शन करेंगे। यार बाम साइड्रे अच्छी गोटे पोखरी जो किंवदंती जना अच्छी कि माँ यू उभा होते ये माँ मंदिर स्थापन होता है से पोखरी। सुंदर परिवेश टे आसतु बुलिकिना जीवे देखिना जीवे माँ से मंदिर को। फास्ट टाइम मुझे देखुची भल लगे व्यू भी भल अच्छी। चतुर्पाश यहाँ नुआपाटनार मार्केट अभी बंद अच्छी मॉर्निंग टाइम रे तो लोक कहीं नहांती। A few moments later. Two hours later. बहुत पुराना टेम्पल है देखो चतुर्पाश ये से घर स्थान अच्छे। जहाँ ये मंदिरटा अवस्थित सुंदर परिवेश नीट एंड क्लीन अच्छी आसतु बुलिकिना जी बहुत बढ़िया लगे मत दर्शिक अच्छी मंदिर। सिंहद्वार बसले दर्शन
बहुत बड़ा पाहाच रही बुलिक आसले बहुत खुशी लगे। बहुत पुरातन मंदिर देखो ठाकुर Later. ପୂଜକଙ୍କ ସହିତ ଆମେ କଥା ହେବା ଏ ମନ୍ଦିର ବିଷୟରେ, ଏ ମନ୍ଦିର କେମିତି ପ୍ରତିଷ୍ଠା ହେଲା ଏବଂ ଏ ମନ୍ଦିରରେ କ'ଣ ନୀତିକ୍ରାନ୍ତି ରହିଛି ସେ ବିଷୟରେ ଆମକୁ କହିବେ। ଆପଣଙ୍କ ପରିଚୟଟା? ମୁଁ ନୀଳମାଧବ ମନ୍ଦିର ସେବାୟତ ନିହାରଞ୍ଜନ ମିଶ୍ର, ଡାକନା ମଣ୍ଟୁ। ଆପଣ କହିଲେ ମନ୍ଦିର ପ୍ରତିଷ୍ଠା ବିଷୟ ପଚାରିଲେ, ମନ୍ଦିର ପ୍ରତିଷ୍ଠା କିଏ ତିଆରି କରିଛି ତାର କୌଣସି ଇତିହାସ ନାହିଁ, କିନ୍ତୁ ଭାରତବର୍ଷେ ଯେତେବେଳେ ବିଷ୍ଣୁ ଦେଖିବେ ସବୁଠି ଶଙ୍ଖଚକ୍ର ଆଉ ଗଦାପଦ୍ମ, ଏଇ ଯେଉଁ ବିଷ୍ଣୁ ମୂର୍ତ୍ତି ଅଛନ୍ତି ଶଙ୍ଖଚକ୍ର ଆଉ ଗଦାପଦ୍ମ ନା, ଏଠି ଲକ୍ଷ୍ମୀ ଆଉ ସରସ୍ୱତୀ ଭୂଦେବୀ ଶ୍ରୀଦେବୀ ନାମରେ ଦୋନ ହସ୍ତରେ ହାତ ଧୋଇଛନ୍ତି। ଆମକୁ ଯେମିତି ପରିସଂଖ୍ୟାନ ରୁମଣ ଝାଳ ବହୁଛି, ବାମନଖ କାଣିଙ୍କଠୁ ଗଙ୍ଗା ଧରୁଛି। ଅଦ୍ୟୋ ନିଷାଦ ନଗରେ ଗହନେତି ଘୋରେ ବିଶ୍ୱାବସୁ ପ୍ରପୂଜିତଂ ଗିରି କନ୍ଦରସ୍ତମ ଇନ୍ଦ୍ରାସ ନୀଳ ବପୁସଂ ଧୃତ ମାଧବାକ୍ୟଂ ବ୍ରହ୍ମାଦ୍ରିନାଥଂ ମନିଷଂ ଶରଣଂ ପ୍ରପତ୍ତେ। ବିଶ୍ୱାବସବ ରାଜା ଏଇଠି ପୂଜା କରୁଥିଲା। ଯେଉଁ ବିଦ୍ୟାପତି ଆଖିରେ ଅନ୍ଧପଟଳ ଭିଡ଼ିକି ଆସିଥିଲା, ଯେଉଁ କପିଳ ସନ୍ତାରେ ଲେଖା ଅଛି, ଏଇ ଜାଗାକୁ ଆସିଥିଲେ। ଏଇଠୁ ଗଲା ପରେ ପୁରୀ ମନ୍ଦିର ତିଆରି, ଯିଏକି ଜଗନ୍ନାଥ ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବଲ ବଳଦେବ। ନୀଳମାଧବ ଦର୍ଶନ ନହେଲେ ଜଗନ୍ନାଥନ ପୁଣ୍ୟ କିଛି ନାହିଁ। ଏ ଜଗନ୍ନାଥଙ୍କର ଜନ୍ମସ୍ଥାନ, ଏଇଟା ଆଦିକ୍ଷେତ୍ର। ଠାକୁରଙ୍କର ପ୍ରତିଦିନ କେଉଁ ଭୋଗ ସବୁ? ପ୍ରତିଦିନ 12 ମାସରେ 13 ପର୍ବ ହୋଇଥାଏ। ପୁରୀରେ ଯେମିତି 36 ଭୋଗ ଯେମିତି ହୁଏ, ଯେମିତି ଆମର ସବୁ ବି ଏଠି ସେଇ ପ୍ରକାର ନୀତିକାନ୍ତି ହୋଇଥାଏ। ପହଡ଼ କେତେଟାରେ ଖୋଲିଥାଏ ଠାକୁର? ପହଡ଼ ମହାପ୍ରଭୁଙ୍କର ପହଡ଼ 4:30 ବେଳୁ ଖୋଲାଯାଏ। 4:30 ପରେ ମଙ୍ଗଳ ଆଳତି ହେଲା ପରେ ଯେମିତି ସ୍ନାନ ଅବକାଶ ଯେମିତି ହେବା କଥା, ଏଟା ସବୁ ହେଇ ନୀତିକାନ୍ତି ହେଇକି ଗୋପାଳ ବଲ୍ଲଭ ଯେମିତି ଯାହା ଧୂପ, ମଧ୍ୟାହ୍ନ ଧୂପ, ମଣ୍ଡପ ଯେମିତି ରହିବା କଥା ସବୁ ରହିଥାଏ। ଏମିତି ଏବେ ଆମେ ମୁଖ୍ୟ ପୂଜକଙ୍କ ସହିତ କଥା ହେଉଥିଲେ, ସେ ମନ୍ଦିରର ଠାକୁରଙ୍କର ନୀତିକାନ୍ତି ବିଷୟରେ ଆମକୁ ବହୁତ କିଛି ଜଣେଇଲେ। ଏବେ ଆମେ ବାହାରେ ବୁଲି ମନ୍ଦିରର ଚତୁଃପାର୍ଶ୍ୱ ଦର୍ଶନ କରିବା। ଦୁର୍ଗା ନାହାନ୍ତି, କିନ୍ତୁ ମାଧବଙ୍କ ପାଖରେ ଦୁର୍ଗା ଅଛନ୍ତି, ତେଣୁକରି ଆଙ୍କ ନାଁ ହେଲା ଦୁର୍ଗା ମାଧବ। ଏ ଦୁର୍ଗା ମାଧବ ପୂଜା ହୁଏ। ସିଦ୍ଧେଶ୍ୱର ମହାଦେବଙ୍କ ନାଁ ହେଲା ସିଦ୍ଧେଶ୍ୱର ମହାଦେବ। ତାଙ୍କର ଇତିହାସ ହେଲା, ଆଗରୁ ଯଦି ଛୋଟ କୁଣ୍ଡ ଦେଖୁଛନ୍ତି, ଛୋଟ କୁଣ୍ଡରେ ପାଣି ଯଦି 10 ଢାଳି ଦେବେ ତାହେଲେ ପାଣି ସବୁ ରହିବ, କିନ୍ତୁ ଏଠି ପାଣି ପାତାଳକୁ ସବୁ ଚାଲିଯିବ। ସୂର୍ଯ୍ୟ ଗତି ଅନୁସାରେ ଉତ୍ତରାୟଣ ଦକ୍ଷିଣ, ଯେଉଁ ସୂର୍ଯ୍ୟ ଯେମିତି କର୍କଟ ସଂକ୍ରାନ୍ତି ମକର ସଂକ୍ରାନ୍ତି 2 ସଂକ୍ରାନ୍ତି ଅଛି। କର୍କଟ ସଂକ୍ରାନ୍ତି ଶକ୍ତି ଯେତେବେଳେ 6 ମାସ ଉତ୍ତରାୟଣ ହେବେ, ମକର ସଂକ୍ରାନ୍ତି 6 ମାସ ଦକ୍ଷିଣ, ସେ ଅଟୋମେଟିକ୍ ହନ୍ତି। ଇଏ ପାତାଳ ଫୁଟା ଶିବଲିଙ୍ଗ। ଇଏ ତାଙ୍କ ନାଁ ଦିଆ ସିଦ୍ଧେଶ୍ୱର ମହାଦେବ। ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାଏ, ତାଙ୍କ ନାଁ ଦିଆ ସିଦ୍ଧେଶ୍ୱର ମହାଦେବ। ପୁରୀ ଯେମିତି ମୁକ୍ତିମଣ୍ଡପ ଅଛି, ଏଇଟା ଆମର ମୁକ୍ତିମଣ୍ଡପ। ପୁରୀ କିନ୍ତୁ ପଣ୍ଡିତମାନେ ବସିକରି ବେଦ ପାଠ କରୁଛନ୍ତି। ଏଇଟା ଯେତେ ମନ୍ଦିର ସବୁ ଶାଳଗ୍ରାମ ଶିଳା ସବୁ ଆ ଭିତରେ ସବୁ ପୋତା ହେଇଛି। ଉତ୍ତର ଦକ୍ଷିଣ ଆପଣ ଆଇଲେ ସିଂହଦ୍ୱାରେ, ମେନ୍ ଗେଟ୍ ପୂର୍ବ ଦ୍ୱାର, ଏଇଟା ହେଲା ଦକ୍ଷିଣ ଦ୍ୱାର ଠାକୁରଙ୍କର, ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଧର୍ମ ଅର୍ଥ କାମ ମୁଖ୍ୟ। ଏଇଟା ହେଉଛି ଭଗବାନଙ୍କର, ଏଇଟା ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡର ପାଦରଜ କାକ ପଡ଼ିଲା ଚତୁର୍ଭୁଜ। ଏ ଯେଉଁ ରୋହିଣୀ କୁଣ୍ଡ, କଳ୍ପନା ଜଳ ଯେଉଁ ଅଛି, ଛିଞ୍ଚିଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ରୋହିଣୀ କୁଣ୍ଡ। ଏଇଠି ଆମର ରଘୁନାଥ ମନ୍ଦିର ଅଛନ୍ତି। ରଘୁନାଥ ମନ୍ଦିର, ପୁରୀ ଯେତେ ମନ୍ଦିର ଏଠି ଠିକ୍ ବି ସେତିକି ମନ୍ଦିର, ରଘୁନାଥ ମନ୍ଦିର।
ନୀଳମାଧବଟି ପ୍ରସାଦ ହେଇକି ଦୃଶ୍ୟ ଯେଉଁ ପୁରୀ ଯେମିତି ମହାପ୍ରସାଦ ହୁଏ ଏଠି ବି ନୀଳମାଧବଟି ପ୍ରସାଦ ହେଇକି ଏଠି ଦୃଶ୍ୟ ହେଲା ପରେ ଏଠି ବି ମହାପ୍ରସାଦ ହୋଇଥାଏ। ବିମଳା ମନ୍ଦିର ଇଏ ବି ବିମଳା ମନ୍ଦିର ଆମର ଏଇଠି ବି ନବରାତ୍ରି ପୂଜା ହୁଏ। ନବରାତ୍ରି ପୂଜା ହଁ ଏଇଠି ଇଏ ଆମର ସରସ୍ୱତୀ ମନ୍ଦିର ସରସ୍ୱତୀ ମାଙ୍କ ମନ୍ଦିର ପୁରୀ ମନ୍ଦିର ବିମଳା ମନ୍ଦିର ପାଖରେ ସରସ୍ୱତୀ ମନ୍ଦିର ଅଛି ସାକ୍ଷୀଗୋପାଳ ମନ୍ଦିର ଅଛି ଲକ୍ଷ୍ମୀ ମନ୍ଦିର ଅଛି ଏଠି ଆମର ସବୁ ଠିକ୍ ସେହିପରି। ଏପଟେ ଆମେ ଯିବା ପଶ୍ଚିମ ପଟ ଗେଟ୍କୁ ଏପଟେ ଯିବା। ये हनुमान मंदिर महाप्रभु हनुमान जी मंदिर आपण भारत वर्षर जिते हनुमान विग्रह देखिए सबुठी हनुमान जी मुहटा मांकड़ मुह एटी कि प्रभु हनुमान जी मुहटा मनुष्यपुत्र मुह सबुठी देखिए डाहाण हस्तर गदा आ बाम हस्तर पर्वत एटी कि बाम हस्तर गदा एटी हृदय भितर रामचंद्र को धारण कर तले गोटे अशोक दलन कर गोटे मांकड़ समाधि आंकर इतिहास आगु छोट कईया गछ मूल गोटे ओहिंका थाए ओहिंका मूल बहुड़े मांकड़ बसवास करते से समय संबलपुर प्रश्न पूजारी खंडपड़ार से दयन काम करते जो नीलमाधव बुली आसे सब दृश्य देखते किसी गोटे मुआ गुड़े आनी मांकड़ गुड़े दिखती किसी दिन गलापर मांकड़ मरी पड़ता मन सन्देह आसला गछ काटी हुंका खोला भितर हनुमान जी उद्धार पाई टीण टीण कर 21 चुआ सिंदूर नदी गर्भ विषय करके गोटे मुष्टिभिक्षा बही छपेकी ये मंदिर सी ही तैयारी कर हनुमान प्रसन्न पूजारी किंतु आंकर काम है ठाकुराणी काम है जिते मंदिर सब मंदिर पहड़ पड़ो आंक से जाग्रत रहती तेणु बेढ़ार रक्षण के लिए बेढ़ाकाली हाँ मंदिर बेढ़ाकाली मंदिर बेढ़ाकाली मंदिर ये महालक्ष्मी मंदिर आपन कही सरस्वती मंदिर पाखे ये साक्षीगोपाल महानदी पुरी जमी अच्छा ये भी आम महालक्ष्मी मंदिर विमला रही पड़े लक्ष्मी महालक्ष्मी रहा भगवान चरण भितर चरण छुईबन तो तेणु बाहर चरण छुईकी मुंडिया मारे यहाँ आगु बहुत प्रथा रही भगवान चरण जोटा कि 9-9टा 18टा भगवान पाद पद्म चिन्ह रही सूर्य अस्तटा यपटे टी मनोरम देखापी यपट सीनटा सूर्य अस्तटा मनोरम नदी कूलटा यहाँ सूर्य अस्तटा महानदीर सूर्य अस्त समय ये बसिक लोक भी उपभोग करती महानदीटा दृश्य अति मनोरम एटा महानदी एटी लागी महानदी कूल को लगी एपटे लोक भी किसी जावासवा करती खोला अच्छे द्वार हाँ एपटे खोला लोक परिक्रमा पर महाप्रभु जगन्नाथ दर्शन कराए सब मंदिर परिक्रमा सरला महाप्रभु जगन्नाथ दर्शन कराए ठाकुर निम काठर ये आमर निम काठरे ही तैयारी हुए भगवान जगन्नाथ दारू जिते जो सब निम काठरे तैयारी हुए प्रभु से निर्देश प्रभु बिना निर्देश कौन कार्य हुए ना पुरी जमी रथयात्रा हो रथयात्रा नहीं जेहेतु नीलमाधव मुख्य तेणु रथ हुए रथर जिते सब नीतिकांति हुए
आम ये सब नीतिकांति होता है जिन स्नान जात्रा महाप्रभु स्नान मंडप अच्छी जमी महाप्रभु रथयात्रा रथर जमी बस आम ये पेंडी लाखे 3टी पिंडी आसी थुआ 3 पिंडी महाप्रभु रथरे आम रथ हुए ये आम जेहेतु नीलमाधव मुख्य ये रथ हुए ना। ଠାକୁରଙ୍କର ଅଭଡ଼ା କେତେବେଳେ ବାହାରିଥାଏ ଏବଂ ଭକ୍ତମାନେ ଆସିଲେ କିପରି ସୁବିଧା ସୁଯୋଗରେ ଅଭଡ଼ା ଅନ୍ନ ଗ୍ରହଣ କରିପାରିବେ ଏବଂ ଏଇ ଏରିଆକୁ ଉପଭୋଗ କରିପାରିବେ ସେ ବିଷୟରେ ନନା ଆମକୁ କିଛି କହିବେ। ଆମର ଗୋପାଳ ବଲ୍ଲଭ 8:30 ବେଳକୁ ହୁଏ। ଗୋପାଳ ବଲ୍ଲଭ ଯିଏକି ବଲ୍ଲଭ ଭୋଗ ମହାପ୍ରଭୁ ଜଳଖିଆ ଖାଆନ୍ତି। 10ଟା ବେଳକୁ ଅଭଡ଼ା ବାହାରେ ଆମର ଅନ୍ନ ଡାଲି ତରକାରୀ ଖଟା କ୍ଷୀରି ଶାଗ ବେସର ଏଗୁଡ଼ା ସବୁ ବାହାରେ ଦାମ କି 80 ଟଙ୍କା ଲେଖାଏଁ ଆମର ରଖାଯାଇଛି ଦେବୋତ୍ତର ଡିପାର୍ଟମେଣ୍ଟ ତରଫରୁ ତହସିଲଦାର ମହୋଦୟ ଆମକୁ ଦେଇଛନ୍ତି 80 ଟଙ୍କା ଲେଖାଏଁ ତେଣୁକରି ଯେକୌଣସି ଲୋକ ବି ଆସିକି ପାଇପାରିବେ ସୁଲଭ ମୂଲ୍ୟରେ ପାଇବେ। 10ଟା ବେଳୁ ଅଭଡ଼ା ମିଳିଥାଏ ଆମର ଏଠି 10ଟା ପରେ ମିଳିଯାଉଛି 10ଟା ପରେ ମିଳିଯାଏ। ପ୍ରଭୁଙ୍କର ଧୂପ ସରିଲା ପରେ 10ଟା ବେଳକୁ ଆରମ୍ଭ ହୁଏ ଧୂପ ସରିଲା ଆସିକି 10:30 10:30 ଅଭଡ଼ା ଆପଣ ଲୋକ ବି ଜଣେ ଚାହିଁବେ ଖାଇ ପିଇକି ଯାଇପାରିବେ କିଛି ଅସୁବିଧା। ଏଇଟା ହିଁ ଉତ୍ତର ଗେଟ୍ ଯେଉଁ ଦାରୁବ୍ରହ୍ମ ଯାଇଥିଲା କହୁଛନ୍ତି ଯେଉଁ ବାଙ୍କିରେ ଯେଉଁ ମହାଣରେ ଯେଉଁ ଭାସିକି ଯାଇଥିଲା ଏଇପଟେ ହିଁ ଯାଇଥିଲା ବୋଲି ଶୁଣିବାକୁ ମିଳୁଛି ଆମର ପୁରୁଣା ପ୍ରସିଦ୍ଧ। କିଛି ଟଙ୍କା ଖର୍ଚ୍ଚ କରି ମହାପ୍ରଭୁଙ୍କର ଯେମିତି ସବୁଠି ମ୍ୟୁଜିୟମ୍ ଅଛି ଆମର ଏଠି ଗୋଟେ ମ୍ୟୁଜିୟମ୍ ବନେଇଛନ୍ତି ଯେଉଁଟାକି ବର୍ଷେ 2 ବର୍ଷ ହେଲା ଏଇଟା ବହୁତ ଅତ୍ୟନ୍ତ ମନୋରମ ଦେଖିବା ପାଇଁ ଯେକୌଣସି ଲୋକ ଭକ୍ତ ବି ଚାହିଁବେ ମ୍ୟୁଜିୟମ୍ ଦେଖିପାରିବେ କୌଣସି ଅସୁବିଧା ନାହିଁ କିଛି। ଏଇଠୁ କେତେ କିଲୋମିଟର ଦୂର ହେବ ମ୍ୟୁଜିୟମ୍? ମ୍ୟୁଜିୟମ୍ରେ ଏଠୁ 5 ମିନିଟ୍ରେ ସମୟ ମାତ୍ର ଏଇ ତଳେ ଉତ୍ତର ଦ୍ୱାର ତଳେ ଅଛି। ହଁ ଉତ୍ତର ଦ୍ୱାର ତଳେ ଅଛି ଯେଉଁଟାକି ସମସ୍ତେ ଉପଭୋଗ କରିପାରିବେ। ନୀଳମାଧବଠୁ ଆପଣ ଯଦି ଦକ୍ଷିଣ ଦ୍ୱାର ବାଟି ତଳକୁ ଖସିବେ ଆଗ ପଡ଼ିବ ନଦୀ ମୁହାଣ ପରେ ଆମର ପଡ଼ିଯିବ ଗୋଟେ ମ୍ୟୁଜିୟମ୍ ଛୋଟ ମ୍ୟୁଜିୟମ୍ ହେଇଛି। ଏଠାରେ କିପରି ପ୍ରଭୁଙ୍କର ଦାରୁ ଖୋଜା ଯାଇଥିଲା ଏବଂ এই ମନ୍ଦିରର କିପରି ବିଶ୍ୱାବସୁ ପାଇଥିଲେ ସେ ବିଷୟରେ ଏଠି ବିଭିନ୍ନ କଳାକୃତି ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଏଠି ବ୍ୟବସ୍ଥା ହେଇଛି। ତ ଆମେ ଯାଇକିନା ଭିତରେ ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ଏଇଠି ସେ ରାଜା ବିଶ୍ୱାବସୁ ଅଛନ୍ତି ତାଙ୍କର ପ୍ରତିମୂର୍ତ୍ତି ହେଉଛି ଏଇଟା। ରାଜା ସେତେବେଳେ ବିଶ୍ୱାବସୁ ଏହିପରି ଭାବରେ ତାଙ୍କର ପ୍ରତିମୂର୍ତ୍ତି ଥିଲା ଏବଂ ଏହିପରି ଭାବରେ ସେ ଏଇଠି ରାଜଗାଦିରେ ବସୁଥିଲେ। ଏଇଠି ପ୍ରଭୁ ନୀଳମାଧବ ନୀଳକଣ୍ଠରରେ ପୂଜା ପାଉଛନ୍ତି। ପୁରା ଅତି ମନମୁଗ୍ଧକର ପରିବେଶ ହେଇଛି। ଆପଣମାନେ ଆସିଲେ ବି ମଧ୍ୟ ବୁଲିକିନା ଆରାମରେ ବୁଲିକିନା ଯାଇପାରିବେ ଦେଖିକିନା ଖୁସି ଅନୁଭବ ମଧ୍ୟ କରିବେ। ଦେଖନ୍ତୁ ଏଇଟା ପ୍ରଭୁଙ୍କର ସେଇ ପ୍ରତିମା ଯେଉଁଠି ପ୍ରଭୁ ନୀଳମାଧବଙ୍କର ନୀଳକଣ୍ଠରରେ ବାସ କରିଛନ୍ତି। ଏଇଠି ହେଉଛନ୍ତି ରାଜା ସେ ବିଶ୍ୱାବସୁ। ବିଭିନ୍ନ ଡେକୋରେଟ୍ ହେଇଛି ଏଇଠି ସେ ହରିଣ ହେଇଛି ଏଇଠି ଶବରପଲ୍ଲୀର ବିଶ୍ୱାବସୁଙ୍କର କନ୍ୟା ଲଳିତା ଏବଂ ସହଚରୀମାନଙ୍କ ସହିତ କିପରି ଖେଳୁଥିଲେ ସେ ବିଷୟରେ ଏଠି ବିଭିନ୍ନ ଚିତ୍ର ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ହେଉଛି। ଏଠି ମା ତାରିଣୀଙ୍କର ଫଟୋ ରହିଛି ଏବଂ ଏଠି ରାଜା ବିଶ୍ୱାବସୁଙ୍କର ଝିଅ ଲଳିତା ଏବଂ ତାଙ୍କ ସହଚରୀମାନେ କିପରି ଖେଳୁଥିଲେ ସେ ବିଷୟରେ ଏଠି ଦର୍ଶାଯାଇଛି। ଏଠି ଲଳିତା ଏବଂ ବିଦ୍ୟାପତିଙ୍କର ବିବାହ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଏଠି ମା ତାରିଣୀଙ୍କର ମନ୍ଦିରରେ ରାଜା ବିଶ୍ୱାବସୁଙ୍କର ଝିଅ ଲଳିତା ଏବଂ ସେନାପତି ବିଦ୍ୟାଧରଙ୍କ ସହିତ ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏଇଠି ସେ ରାଜା ବିଶ୍ୱାବସୁ ଅଛନ୍ତି ଏବଂ ଏଇଠି ତାଙ୍କୁ ସେ ନେଇଛନ୍ତି ପ୍ରଭୁଙ୍କ ପାଖକୁ ଆଖିରେ ପଟି ବାନ୍ଧି କରି ତାଙ୍କୁ ନେଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ସେଇଠି ଦର୍ଶନ କରିଛନ୍ତି। ଦର୍ଶନ କରିବା ପାଇଁ ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କୁ ଧରି ଆସିଥିଲେ ଏବଂ ଏଇଠି ପ୍ରଭୁ ନୀଳମାଧବଙ୍କୁ ସେ ଦର୍ଶନ କରାଇଛନ୍ତି। ଏଇଠି ତାଙ୍କର ସେଇ ପ୍ରତିରୂପ ସେ ଗୋଟେ ଚିତ୍ର ମାଧ୍ୟମରେ ଏଠି ଲୋକଲୋଚନକୁ ଆଣିବା ପାଇଁ ଏ ଜିନିଷ ସବୁ କରାଯାଇଛି। ଆପଣ ଆସନ୍ତୁ ବୁଲିକିନା ଯାଆନ୍ତୁ। ବହୁତ ମନମୁଗ୍ଧକର ପରିବେଶ ଏବଂ ଶାନ୍ତିର ପରିବେଶ ଗୋଟେ ଦେଖନ୍ତୁ ବୁଲନ୍ତୁ ଏବଂ ଖୁସି ଅନୁଭବ କରନ୍ତୁ। ତାପରେ ବିଦ୍ୟାପତି ଯେତେବେଳେ ଦର୍ଶନ କରିସାରିଲେ ତେବେ ତାଙ୍କ ପରେ ବିଶ୍ୱାବସୁ ଚିନ୍ତାରେ ବସି ପଡ଼ିଛନ୍ତି କାରଣ ସେ ପ୍ରଭୁଙ୍କର ଦର୍ଶନ କରାଇ ସାରିଲେ ଏବଂ କାଳେ ପ୍ରଭୁ ଉଭାନ ହେଇଯିବେ କି କ'ଣ ହେଇଯିବେ ସେଥିପାଇଁ ସେ ଏଠି
ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। ତ ଏଇଠି ବିଶ୍ୱାବସୁଙ୍କର ଝିଅ ଲଳିତା ଏବଂ ସେନାପତି ବିଦ୍ୟାପତିଙ୍କର ଏଇଠି ତାଙ୍କର ପ୍ରତିମୂର୍ତ୍ତି ଉଲ୍ଲେଖ କରାଯାଇଛି। କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥଙ୍କର ତାପରେ ଆବିର୍ଭାବ ହୋଇଛି। ପ୍ରଭୁ ଜଗନ୍ନାଥ ପୁରୀ କ୍ଷେତ୍ର ଧାମରେ ଆବିର୍ଭାବ ହେଲେ ଏବଂ ଦାରୁ ବ୍ରହ୍ମ ରୂପରେ ଭାସି ଆସି ଏହି କ୍ଷେତ୍ରରେ ପହଞ୍ଚିଥିଲେ। ଏହି କ୍ଷେତ୍ରରୁ ପହଞ୍ଚି ପହଞ୍ଚି ଧୀରେ ଧୀରେ ସମୁଦ୍ର ଦଧି କୂଳରେ ଯାଇ ପହଞ୍ଚିଥିଲେ। ସେଇଠୁ ତାଙ୍କର ଦାରୁ ବିଗ୍ରହ ସଂଗ୍ରହ ହୋଇଥିଲା। ତାପରେ ବିଶ୍ୱାବସୁ ତାଙ୍କ ଝିଅ ଲଳିତା ଏବଂ ଜ୍ୱାଇଁ ବିଦ୍ୟାପତି ଯାଇ ପ୍ରଭୁ ଜଗନ୍ନାଥଙ୍କର ଶରଣରେ ଶରଣାପନ୍ନ ହୋଇଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ସେ ଆପଣମାନେ ଠାକୁରଙ୍କର ଦର୍ଶନ କରିସାରିଲା ପରେ ଦକ୍ଷିଣ ଦ୍ୱାର ବାଟି ଆସିଲେ ତଳକୁ ଆପଣ ଦେଖିପାରିବେ ଏଇ ମହାନଦୀରେ ଆପଣ ବୋଟିଂ କରିବାର ମଧ୍ୟ ସୁବିଧା ପାଇବେ। ଆସନ୍ତୁ, ଆମେ ବି ଯାଉଛୁ ବୋଟିଂ କରି, ଆପଣ ବି ଯେତେବେଳେ ଆସିକିନା ବୋଟିଂ କରିକିନା ଯିବେ। ତ ଚାଲନ୍ତୁ ଆମେ ନଦୀର ଭିଉ ଟିକେ ଦେଖିବା କ'ଣ ଅଛି। ଲଗ୍ନ ଅଛି ମହାନଦୀ କୂଳେ କୂଳେ ରାସ୍ତା, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 100 କୋଟି ଟଙ୍କା ପ୍ରୋଜେକ୍ଟ ଦେଇଛନ୍ତି। ତେଣୁକରି ଏଠି ବି ହଁ ଏବେ 100 କୋଟି ଟଙ୍କା ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ତେଣୁକରି କାମ ଗୁଡ଼ିଏ ହେବ ଠାକୁରଙ୍କ ଉପରେ। ତଥା ଡିସେମ୍ବରରୁ ଆରମ୍ଭ ବୋଲି ଡିସେମ୍ବରରୁ ଆରମ୍ଭ ବୋଲି ଶୁଣାଯାଉଛି। 5T ଅଣ୍ଡରରେ ଆସିକି 5T ଅଣ୍ଡରରେ ପାଣ୍ଡିଆନ ସାର୍ ତ ସବୁ କରନ୍ତି। ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ।